प्रति फगुणरे मने पड़े साथी तुम रंगबला कथा। अबीर छଳରେ सिंथिरे मोहर ଦେଇଥିଲ ସିନ୍ଦୁରର ଟିପା। ବଉଳ ପେନ୍ଥାକୁ ଗଜରା କରି ଗୋ ପିନ୍ଧାଇଥିଲ ମୋ କେଶେ। ପଲାଶ ଫୁଲକୁ ପାଉଁଜି ସଜେଇ ବାନ୍ଧିଥିଲ ମୋ ପାଦେ। ବରଷୁଥିଲା ପ୍ରୀତିର ଶ୍ରାବଣ ତୁମ କୋଳେ ଥୋଇଥିଲି ମଥା। ତୁମେ କହୁଥିଲ ଅଳ୍ପ ଅଳ୍ପ ହେଲେ ଜହ୍ନ ପଡ଼ି ଯାଉଥିଲା ଫିକା। ରାତି ମାୟାବିନୀ କୁସୁମ କାମିନୀ ଲୁଟୁଥିଲା ମୋର ଅଙ୍ଗେ। ମୁଁ ହଜୁଥିଲି ତୁମ ପ୍ରେମ ରାଗି ତୁମେ ଲୁଚୁଥିଲ ତାରାଙ୍କ ମଧ୍ୟରେ। ହସି ଖୁସି ସାରା ରାତି ଉଜାଗରେ ଗଲା କଟି। ଆଖି ଖୋଲା ରଖି ମଧ୍ୟ ତୁମରି ସ୍ୱପ୍ନ ଦେଖୁଥିଲି ମୁଁ ଯେତେ। ତୁମରି ସ୍ୱପ୍ନ ଦେଖୁ